नमस्कार दर्शक बंधु, एक्सप्लोर द बीट ऑफ लाइफ को आप लोगों को स्वागत करुच्छ। मु आप लोगों का होस्ट अनिल। दर्शक बंधु, आप लोगों का मैं नया एक नूतन जगह को जोटी की मो पथर आप देखुमी ओडिशार बड़ नदी महानदी। आ महानदी पाखे ये देखते हैं मुंडली ब्रिज। मुंडली ब्रिज दुईपट सेपट रहा भुवनेश्वर सैड्रे जोटा रोज नारंग सैड आज ବର୍ତ୍ତମାନ ଆସନ୍ତୁ ଯିବା ତଳକୁ ଟିକେ ଯିବା, ପାଣି କେମିତି ଆସୁଛି ଦେଖନ୍ତୁ। ପାଣି କେତେ ଜୋର ଆସିଛି, ଏଇଟା ଆପଣଙ୍କର ବନ୍ୟା ପାଣିଟା। ନଦୀ କୂଳକୁ ଟିକେ ଯିବା, ଭାଇମାନେ ମାଛ ଧରୁଛନ୍ତି। ମାଛ ଧରିବା ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଜାଲ ଅଛି, ସବୁ ଛୋଟ ଛୋଟ ମାଛ ଏଠି ଧରାଯାଏ। ଏସବୁ ଜାଲ ଆପଣମାନେ ଦେଖୁଛୁ। ମହାନଦୀ ପାଣି ଦେଖନ୍ତୁ, ପୁରା ମାଟିଆ କଲର୍ର। ଆଉ ଉପରେ ଦେଖନ୍ତୁ ସେଇ ବ୍ରିଜ୍, ବ୍ରିଜ୍ ତଳେ ଏମାନେ ମାଛ ଧରୁଛନ୍ତି। ବର୍ତ୍ତମାନ ଭାଇ ପକେଇଲେ ଚାଲନ୍ତୁ ଦେଖିବା କେମିତି ମାଛ ମରା ହେଉଛି। ହ୍ୱାଇଟ୍ କଲେକ୍ସନ୍ କରୁଛନ୍ତି ମାଛ। ଏ ଭାଇ ବି ଏଠି ଦେଖନ୍ତୁ, ଏ ଭାଇ ଯେଉଁ ମାଛ ମାରୁଛନ୍ତି, ଏବେ ମାଛ ଏ ଛୋଟ ଛୋଟ ମାଛ କିଛି ଆସିଲାଣି। ବର୍ତ୍ତମାନ ସେ ମାଛ ଆଣିକି ବାଲ୍ଟିରେ ରଖିବେ। ଆଉ ଦେଖନ୍ତୁ କେତେ ଭେରାଇଟିର ମାଛ, ସବୁ ଛୋଟ ଛୋଟ ମାଛ ପୁରା ଜୀବନ୍ତା, ପୁରା ପୁରା ପାଖକୁ ପାଟି କରୁଛନ୍ତି। ଆଉ ଏବେ ଦେଖନ୍ତୁ ଏଠି ମଧ୍ୟ ମାଛ ଆଉ ଜଣେ ଭାଇ ରଖିଛନ୍ତି। ଆପଣ ଆସିକି ଦିନ ବାରଟା ଚାଲିବ ଏମିତି ଆଉ। ଏ ମାଛ କେତେରେ ଦଉଛନ୍ତି? ହଁ, ବେପାରୀ ଆସିକି ନେଇଯାଉଛନ୍ତି ଆଉ। ଆଜି ଖାଉଛନ୍ତି ଦଶମ ଦେଖିଲି ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଭାଇମାନେ କେମିତି ମାଛ ମାରୁଛନ୍ତି, ତ ଏମାନେ ଆସି ବହୁତ ପରିଶ୍ରମ କରୁଛନ୍ତି। ପୁରା ସକାଳୁ ଲାଗୁଛନ୍ତି, ପୁରା ରାତି ଏ ଦିନକ ପରେ ଲାଗୁଛନ୍ତି। ଏମିତି ଏମିତି ମାଛ ଛୋଟ ଛୋଟ ମାଛ ପଡ଼ୁଛି। ଏଇଟା ଏ ସ୍ପେଶାଲ ଜାଲ ହେଉଛି ଛୋଟ ମାଛ ପାଇଁ, ଯେଉଁଟା ପହଳା ମାଛ। ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ହେଇଛି, ତ ବର୍ଷାର ଯେଉଁ ବନ୍ୟା ପାଣିଟା ବର୍ତ୍ତମାନ ଆସୁଛି ମୁଣ୍ଡଳି ବ୍ରିଜ୍ ମାଧ୍ୟମରେ। ଆପଣ ଦେଖୁଛୁ ଉପରେ ବ୍ରିଜ୍ ଯେଉଁଟା କନେକ୍ଟେଡ୍ ଟୁ ସେପଟେ ବାରଙ୍ଗ। ବର୍ତ୍ତମାନ ଏଇ ଭାଇଙ୍କଠୁ ଆମେ ମାଛ ନେବା। ନଦୀର ପୁରା ପୋହଳ ମାଛ ଫ୍ରେସ୍ ଅଛି। ଭାଇ କେତେ? 150 160। ଦର୍ଶକ ବନ୍ଧୁ, ଏଇ ବର୍ତ୍ତମାନ ଦେଖନ୍ତୁ ସେଇ ନଦୀରେ ଧରାହେଉଥିବା ମାଛ କେମିତି ପାରେ ଜିଅନ୍ତା। ଆମେ 150 ଟଙ୍କା ଦେଇକି ଆଣିଲେ କିଲେ। ନଦୀ ପାଖକୁ ଆସିକି ଆଉ ମାଛ ନେବାନି, ଏଇଟା କେମିତି ହବ? ତ ଆମେ ଟିକେ ମାଛ ପାଇଲୁ, ତମେ ନେବେ ନେଇଯିବା ଘର ପାଇଁ। ଆପଣମାନେ ଦେଖିଲେ ସେଠି ତ ଛୋଟ ମାଛ ସବୁ ଧରା ହେଉଛି, ଏଇ ଡଙ୍ଗା ଯେଉଁ ଆପଣ ଦେଖୁଛନ୍ତି ଏଠି ବଡ଼ ମାଛ ଧରା ହେଉଛି ବୋଲି କୁହାହେଉଛି। ତ ଆମେ ତଳକୁ ଯିବା ଟିକେ, ସେମାନେ କ'ଣ କେମିତି ମାଛ ଧରୁଛନ୍ତି, ବଡ଼ ମାଛ ଅଛି ଟିକେ ଦେଖି ଆସିବା। ନଦୀ କୂଳରେ ସେ 6-7 ଡଙ୍ଗା ଦେଖାହେଉଛି, ଚାଲନ୍ତୁ ଏବେ ତଳକୁ ଯିବା। ସେ ଡଙ୍ଗାରେ ଭାଇମାନେ କେମିତି ମାଛ ଧରୁଛନ୍ତି, କ'ଣ ମାଛ ଅଛି ସେଇଟା ଦେଖିବା।
ଏଇଟା ଦେଖୁଛି ସେଇଟା ଆପଣଙ୍କର ଯେଉଁ ବ୍ରିଜ୍ ପୁରା ଆମେ ନଦୀ ପଠାକୁ ପଳାଇ ଆସିଲେଣି। ଏଠି ଡଙ୍ଗାରେ କିଛି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆଉ ଜଣେ ଏଠି ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତ ତାଙ୍କୁ ଏ ବିଷୟରେ ଟିକେ ପଚାରିବା। କେତେବେଳେ ସକାଳେ ମାଛ ମାରିବା ପାଇଁ ଆସୁଛନ୍ତି ଆପଣ? ଆସୁଛୁ ରାତି 3 ରୁ 5 ଯାକ। ରାତି 3 ଆସୁଛନ୍ତି? ହଁ, 3 ରୁ 5 ଯାକ। କୁଆଡେ ଯାଉଛନ୍ତି ମାଛ ମାରିବା ପାଇଁ? ସେ ଭିତରକୁ ମାଛ ଭିତରକୁ ଯାଉଛି। ମାନେ କୁଆଡେ? ମାନେ ସେ ଡଙ୍ଗା ଦେଇ? ହଁ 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 ହଁ, ଡଙ୍ଗା ଆହୁରି ମଝିକି ଯାଉଛି। ସେ କୋଳ ଯାଙ୍କ ସେପଟକୁ ଯାଉଛନ୍ତି ନା କୁଆଡେ ଆଉ ଛାଡ଼ି ଯାଉଛନ୍ତି? ନାଇଁ ନାଇଁ, ସେଟା ଆହୁରି ଆଗକୁ ଯାଉଛୁ, ସେ ମୁଣ୍ଡିଆ ଯାଇକି ପୁଣି। ସେ ମୁଣ୍ଡିଆ ଯାଉଛି? ହଁ। କଣ କଣ ମାଛ ଆଣୁଛନ୍ତି? ମାଛ ସବୁ ପ୍ରତ୍ୟେକ ମାଛ। ଏ ଡଙ୍ଗା ଗୋଟାକ କେତେ ରେଟ୍? କିଣା କିଣା ଅବିକା ତିଆରି କରି ଆସିକି ସବୁ ଲକ୍ଷେ ଟଙ୍କା ଖଣ୍ଡେ ବାଜିବ ପୁରା। ଏତେ ପଇସା? ହଁ, ଶାଳତି ଶାଳ କାଠ। ଆଉ କୌଣସି ଯୋଉ ଆଉ କୌଣସି କାଠ ଲାଷ୍ଟିଂ କରିବନି। ହଁ, ଗୋଟେ ଡଙ୍ଗା କେତେ ବର୍ଷ ଚାଲିଯାଏ? ସିଏ 10-20 ବର୍ଷ କି 25 ବର୍ଷ ଯିବ ତା ଠିକ ନୁହେଁ। ତାହେଲେ ଭାଇଙ୍କ ପାଖକୁ ଯିବା ଏବେ ଟିକେ। ସେ କେତେ ପାଣି ହବ? ଏତେ ହଉ, ଟିକେ ଓଦା ହଉଛି ବର୍ତ୍ତମାନ। ଆମେ ଦେଖନ୍ତୁ ପୁରା ବୁଡ଼ିଗଲେ ଏ ଯାଙ୍କେ ମହାନଦୀ ପାଣି ଭିତରେ ମୁଁ ଆଜି ଅଛି, ଆଉ ଆପଣ ଦେଖୁଛି ଭାଇଙ୍କ ଡଙ୍ଗା ଦେଖନ୍ତୁ କେତେ ଭାଇ ମଧ୍ୟ ତା ଭିତରକୁ ଯାଇଛନ୍ତି ମାଛ ଧରିବା ପାଇଁ। ଏ ଭାଇ ସକାଳୁ ଭାଇ କେତେବେଳେ ଯାଇଥିଲେ ଆପଣ? ପୁରା ବଡି ଭୋରୁ ଯାଇଛନ୍ତି, ଏବେ ଆସୁଛନ୍ତି ମାଛ ତାଙ୍କର ଜାଲ ସଜଉଛନ୍ତି। ହଁ, ଏ ଦେଖନ୍ତୁ କୂଳଟେ ଆମେ ସେପଟେ ଦେଖିଥିଲେ, ସେଠି ଭାଇମାନେ ଛୋଟ ଛୋଟ ପୋହଳା ମାଛ ଧରୁଛନ୍ତି, ଆଉ ସେମାନେ କହିଲେ ଏଇଠି ଭାଇ ବଡ଼ ମାଛ ମିଳିବ, ଆମେ ଆସିଛି ଦେଖିବାକୁ। ଭାଇ ଦେଖି କଣ ମାଛ ଆଣିଛନ୍ତି? ଏବେ ଭାଇ ପୋହଳା ନା କି? ଆଚ୍ଛା, ଏ ଆପଣ ନେଇକି ବେପାରୀ ଦଉଛନ୍ତି? ବେପାରୀ କେତେ ଦଉଛନ୍ତି? 120 ଆଚ୍ଛା ଆଚ୍ଛା, 12 ଅନୁସାରେ ରେଟ୍ଟା ଫିକ୍ସ ହେଇଥାଏ, ତ 12 ଅନୁସାରେ ଦେଖିକି ଧର ରବିବାର ବୁଧବାର ଶୁକ୍ରବାର ଏମିତି ବାର ହେଲେ ଆପଣଙ୍କଠୁ 100-120 ନିଅନ୍ତି, ଆଉ ଅଲଗା 12 ଦିନ 80 ଟଙ୍କାରେ ନେଇକି ମୁଁ ବର୍ତ୍ତମାନ ଆପଣଙ୍କ ନଦୀ ମଝିରେ କହିବା ପାଖାପାଖି ହେଲେ ବର୍ତ୍ତମାନ ଅଛି, ଆଉ ମୋ ପଛ ପଡ଼ୋଶୀ ଭାଇ ଅଛନ୍ତି, ଆଉ ସେପଟେ ଯଦି ଦେଖୁଛନ୍ତି ବ୍ରିଜ୍ ଦେଖୁଛନ୍ତି ଯିବା କୂଳକୁ। ଏଠି ଦେଖନ୍ତୁ ତ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି, ବର୍ତ୍ତମାନ ଆମେ ଟିକେ ଯିବା ମୁଣ୍ଡଳି ସରିଲା, ବର୍ତ୍ତମାନ ଆମେ ଯିବା ନରାଜ ଯିବା, ଟିକେ ନରାଜ ବି ଯେ ଦେଖିବା କ'ଣ ସବୁ ମାଛ ଆଭେଲେବଲ୍ ଅଛି। ବର୍ତ୍ତମାନ ଆମେ ବ୍ରିଜ୍ ଉପରକୁ ପଳାଇ ଆସିଲେ, ଆଉ ସେ ବ୍ରିଜ୍ ଉପରୁ ଥାଇ ଆପଣମାନଙ୍କୁ ସେ ଦେଖୁଛି ଯେଉଁଠୁ ଛୋଟ ଛୋଟ ମାଛ ପୋହଳା ମାଛ ଧରୁଛନ୍ତି ସେ ମତ୍ସ୍ୟଜୀବୀ ଭାଇମାନେ। ଚାଲନ୍ତୁ ଆମେ ଯିବା ଏବେ ନରାଜ ସାଇଡ଼୍କି, ତ ମୁଣ୍ଡଳି ବ୍ରିଜ୍ ଉପରେ ଆମେ ଯିବା, ଆଉ ନଦୀକୁ ଟିକେ ଦେଖନ୍ତୁ ପୁରା ପାଣି ପୁରା ଉଛୁଳା ହେଇକି ଅଛି, ଆଉ ଦୁଇପଟେ ପାଣି। ଆମେ ଏବେ ଆସିକି ପହଞ୍ଚିଗଲେ ସେ ମୁଣ୍ଡଳି ବ୍ୟାରେଜ୍ ପାଖରେ ପାଖାପାଖି ପାଖରେ, ଆଉ ଦେଖୁଛୁ ପାଣି ପୁରା ପୁରା ଫୁଲ୍ରେ ଯାଉଛି, ପୁରା ଦେଖିଲେ ମନରେ ପୁରା ସିଏ ଗୋଟେ ଶିହରଣ ଖେଳିଯାଉଛି। ଆଉ ଆପଣ ଟିକେ ଦେଖୁଛି ସେ ଯେଉଁ ବ୍ୟାରେଜ୍ ଆପଣଙ୍କୁ ସେପଟେ ପାଣି ଆସୁଛି, ବର୍ତ୍ତମାନ ପୁରା ପାଣି ଛଡ଼ା ହେଉଛି, ଆଉ ସେପଟେ ଦେଖନ୍ତୁ ସେପଟେ ଭାଇ ଡଙ୍ଗାରେ ମାଛ ଧରୁଛନ୍ତି। ଏଇ ନଦୀକି ଲାଗିକି ରୋଡ୍ ସାଇଡ଼୍ରେ କିଛି ମତ୍ସ୍ୟଜୀବୀମାନେ ମାଛ ବିକୁଛନ୍ତି, ଆପଣ ଦେଖୁଛୁ ସେଇ ଯେଉଁ କିଛି ଲୁଣି ମାଛ ଅଛି ତା ସାଙ୍ଗରେ ଏ ନଈ ମାଛ ମଧ୍ୟ ସେମାନେ ଏଠି ବିକ୍ରି କରୁଛନ୍ତି। ତ ପାଖକୁ ଆସିଲେ ଆପଣ ଯେବେ ଆସିବେ ଏଇଠୁ ମଧ୍ୟ ମାଛ କିଛି ନେଇପାରିବେ, ନହେଲେ ଏପଟେ ଡାଇରେକ୍ଟ ଯାଇକି ମତ୍ସ୍ୟଜୀବୀ ଭାଇମାନେ ଯେଉଁ ମାଛ ଧରୁଛନ୍ତି ସେଠି ମଧ୍ୟ ଆପଣ ସୁଲଭ ଦରରେ ମାଛ ପାଇପାରିବେ। ଦେଖନ୍ତୁ ରୋହି, ମିରିକାଳି, ଭାକୁର, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ଭେରାଇଟି ମାଛ ଏଠି ଅଛି, ତ ଆପଣ ଏଠି ଦେଖିକି ଘର ପାଇଁ ମଧ୍ୟ ନେଇପାରିବେ।
ଦେଖନ୍ତୁ ବର୍ତ୍ତମାନ ନରାଜ ବ୍ରିଜ୍ଟା, ଇଏ ହେଉଛି ନରାଜର ଗୋଲେଇ ଛକ, ଆଉ ସେପଟକୁ ଦେଖିଲେ ସେ ଏଟା ହେଉଛି ଭୁବନେଶ୍ୱର ଯିବା ପାଇଁ ରାସ୍ତା, ଆଉ ବ୍ରିଜ୍ ପାର ହେଲା ପରେ ଆପଣ ଯିବେ କଟକ ସାଇଡ଼୍କୁ ରାସ୍ତା, ଏଇ ବ୍ରିଜ୍ ସାଇଡ଼୍ରେ ଆପଣ ଯିବେ କଟକ ସାଇଡ଼୍କୁ। ତ ଏଠି ଆମେ କଙ୍କ ମାଛ ବିକା ହେଉଛି ନରାଜ ବ୍ରିଜ୍ ଉପରେ, ଦେଖିବା ପ୍ରଥମେ ଦେଖି ଦିଅନ୍ତୁ ପାଣି ଏଠି କେମିତି ଆସୁଛି। ଛୋଟ ଛୋଟ ମାଛ, ଦେଶୀ ମାଛ, ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି। ମୁଁ ଟିକେ ଜୁମ୍ କରି ଦେଖାଉଛି ସେଠି ମାଛ ଆପଣଙ୍କୁ, ସେଠି ଆମେ ଯେମିତି ଦେଖିଥିଲେ ଏରକମ ମାଛ ଦେଖିଲେ ନା, ଯେଉଁଗୁଡ଼ା ମା ଭାଇମାନେ ମାଛ ଧରୁଛନ୍ତି। ଏଠି ତ ଭାଇମାନେ ମାଛ ଧରୁଛନ୍ତି, ଆଉ ଏପଟେ ଦେଖନ୍ତୁ ନରାଜ ବ୍ୟାରେଜ୍ଟା, ଆଉ ନରାଜ ବ୍ୟାରେଜ୍ ସାଇଡ଼୍କି ଯେ କୂଳ ଅଛି ସେଠି ମତ୍ସ୍ୟଜୀବୀ ଭାଇମାନେ ମାଛ ଧରୁଛନ୍ତି। ଯେମିତି ଆପଣଙ୍କୁ ଦେଖିଥିଲି ମୁଣ୍ଡଳି ବ୍ୟାରେଜ୍ ପାଖରେ କୂଳକୁ ଯାଇ ମାଛ ଧରୁଥିଲେ, ଏଠି ମଧ୍ୟ ଚାଲନ୍ତୁ ସେଠି ଦେଖିବା ସେ କୂଳକୁ ଯାଇକି। ଏଠି ଜଣେ ଭାଇ ବର୍ତ୍ତମାନ ମାଛ ଆଣିକି ଆସିଲେଣି ସେ କୂଳରୁ ଯାଇକି, ଏ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛି ତା ଭିତରେ। ତ ଆମେ ମଧ୍ୟ ତଳକୁ ଏବେ ଯିବା, ଆମେ ଟିକେ ବର୍ତ୍ତମାନ ତଳକୁ ଯିବା। ବର୍ତ୍ତମାନ ନରାଜ ପାଖରେ ଅଛି, ନରାଜ ମାଛ, ଆଉ ଏଇଟା କୂଳ ନରାଜ ବ୍ରିଜ୍ଟା ଆପଣ ଦେଖୁଛୁ ସାମ୍ନାରେ। ଭାଇ ବର୍ତ୍ତମାନ ମାଛ ଆଣିକି ଆଇଲେ, ଡଙ୍ଗା ଆସିବ ବର୍ତ୍ତମାନ ଲାଗିଲା ମାଛ ଦେଖନ୍ତୁ। ଏଇ ଡଙ୍ଗାରେ ଯେଉଁ ମାଛ ରକ ଅଛନ୍ତି ବହୁତ ବଢ଼ିଆ ଲାଗୁଛି, ପୁରା ଜିଅନ୍ତା, ଆଉ ସେମାନେ ପୁରା ଡେଉଁଛନ୍ତି। ଏଠି ଦେଖିଲେ ତ ଆପଣଙ୍କ ଇଚ୍ଛା ହବ ସବୁ ମାଛ ନେଇଯିବା ପାଇଁ। ଆପଣଙ୍କର ଭାଇ ବଡ ମାଛ ଟିକେ ନା କି, ଏଇ ଦେଖନ୍ତୁ ଭାଇମାନେ ଏଠି ଜାଲରୁ ମାଛ ବର୍ତ୍ତମାନ କାଢୁଛନ୍ତି, ଏମାନେ ପାଣିରେ ଜାଲ ପକେଇଥିଲେ। କେତେ ସମୟ ପରେ ଭାଇ ଜାଲ କାଢୁଛନ୍ତି? ଘଣ୍ଟେ ଲାଗୁଛି ନା, ରହିଯାନ୍ତି ବଡ ମାଛର ଜାଲ ଅଲଗା। ଅଧିକା ହେଇଯାନ୍ତି ଆଜ୍ଞା, ସେତେବେଳେ ରେଟ୍ କମ ହେଇଯାଏ ମାଛ, ଅଧିକା ହେଇଯାନ୍ତି କଣ, ଏଇ ଯୋଉ ଡିଆଁ ମାଛ ଡେଇଁ ପଡ଼ିବନି, ଡିଆଁ ଡେଇଁବେ ମାଛ। ସମୟ କେତେ ସମୟ? ଆମର ଗୋଟେ ଥାକ ପଡିଲାଣି। ଆଚ୍ଛା, ସେ ଟାଇମରେ ଜଣେକେ 40-45 କୁଇଣ୍ଟାଲ ଏମିତି ମାଛ ମାରିଦେଇଛନ୍ତି ଡିଆଁ, ବହୁତ ପରିଶ୍ରମ କରୁଛନ୍ତି ମାନେ ଦେଖନ୍ତୁ ପାଣି ତାଙ୍କର ଗୋଡ଼ ବି ଟେକିଲାଣି। ବସନ୍ତୁ, ଏଇ ମାଛ ହଉଛି ଦେଖନ୍ତୁ, ଏଇଟା ମିରିକାଳି ମାଛ, ଯାହା ରେଟ୍ ହଉଛି 250।
ଯେମିତି ମୁଣ୍ଡଳି ବ୍ରିଜ୍ ଉପରେ ମାଛ ଧରିକି ସେଠି ମତ୍ସ୍ୟଜୀବୀ ବିକୁଛନ୍ତି, ଏଠି ମଧ୍ୟ ଏଇ ବ୍ରିଜ୍ ପାଖରେ ମତ୍ସ୍ୟଜୀବୀ ଭାଇମାନେ ବସି ବିକୁଛନ୍ତି। ଆପଣମାନେ ଆସି ମଧ୍ୟ ଏଠୁ ମଧ୍ୟ ମାଛ ନେଇପାରିବେ ଘର ପାଇଁ, ବିଭିନ୍ନ ଭେରାଇଟିର ମାଛ। ତାହେଲେ ଦର୍ଶକ ବନ୍ଧୁକୁ ମୁଁ ଆପଣମାନଙ୍କୁ ଆଜିର ଯେଉଁ ମୁଣ୍ଡଳି ଆଉ ନରାଜର ମାଛ କେମିତି ଧରାଯାଉଛି ଆଉ ମାଛ କେମିତି ବିଭିନ୍ନ ପ୍ରକାର ମାଛ ଏଠି ଆଭେଲେବୁଲ ହୋଇଥାଏ ତା ବିଷୟରେ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ କିଛିଟା ନଲେଜ୍ ଆସିଥିବ ଏ ମାଛ ବିଷୟରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଆମେ ଆଣିଲୁ ବର୍ତ୍ତମାନ ଫ୍ରେସ୍ କଳା ବଇଁଶୀ ମାଛ ଜଣେ ଭାଇଙ୍କ ଠାରୁ। ଆଉ ସେଇଠି ଆପଣ ଯୋଉ ତଳେ ଦେଖେଇଲୁ, ତଳକୁ ଯାଇଥିଲୁ, ସେ ଦେଖନ୍ତୁ ତଳେ ଦେଖେଇଲି, ସେଇଠୁ ମାଛ ଆଣିଲି। ଠିକ ଅଛି ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଆଧାରରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।